ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳ ଓଡ଼ିଶାରେ ବର୍ତ୍ତମାନ ରକ୍ତମୁଖା ହୋଇଛି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ବିଭିନ୍ନ ବାଟରେ ତାଙ୍କୁ ହତ୍ୟା କରୁଛନ୍ତି, ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ଓଡ଼ିଶା, ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ବର୍ତ୍ତମାନ ସେହି ଦିଗକୁ ଯାଇଛି। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ 2018ରେ ବିକାଶ ଜେନାଙ୍କୁ ହତ୍ୟା କରାଯାଇଥିଲା, ଆଜି ପର୍ଯ୍ୟନ୍ତ ତାଙ୍କର ହତ୍ୟାକାରୀକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିପାରିଲା ନାହିଁ। 2018ରେ ଯେଉଁଠି ଆମର ବିରୋଧୀ ଦଳର ନେତା ଏବଂ ରାଜ୍ୟର ସଭାପତି ମାନ ସମୀର ମହାନ୍ତି, ପ୍ରଦୀପ ନାୟକ ମହୋଦୟ ଯାଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ଧରିପାରିଲେ ନାହିଁ। ଏବଂ ଆଜି ଯେଉଁ ହତ୍ୟାକାଣ୍ଡ ସଂଗଠିତ ହୋଇଛି, ଆପଣ ଦେଖିବେ ଯେଉଁଭଳି ଭାବରେ ନୂତଙ୍ଗ ପଞ୍ଚାୟତରେ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରେସ୍ କନ୍ଫରେନ୍ସ କରିଥିଲା, ଲୋକଲୋଚନକୁ ଆଣିଥିଲା ଯେ ସେଠିକାର ପୂର୍ବତନ ଚେୟାରମ୍ୟାନ୍ ବିକାଶ ସ୍ୱାଇଁ ତାଙ୍କର ସମ୍ପର୍କୀୟମାନଙ୍କୁ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଭାବରେ ଯେଉଁମାନେ ପାଇବା କଥା ନୁହଁ ତାଙ୍କୁ ଦେଇଥିଲେ, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରେସ୍ କନ୍ଫରେନ୍ସ କରିଥିଲା, ତା କାରଣରୁ PDDRDA ତାଙ୍କୁ ନୋଟିସ୍ କରିଥିଲେ। ଏଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳଙ୍କୁ ହତ୍ୟା କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟିଏ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପହଞ୍ଚି ନ ପାରୁଥିବାର କଥାକୁ ଲୋକଲୋଚନକୁ ଆଣୁଛି, ସେତେବେଳେ ତାକୁ ହତ୍ୟା କରାଯାଉଛି। ଆଉ କେଉଁ ଜାଗାରେ ହତ୍ୟା କରାଯାଉଛି ନା, ସେଇଠି ପୁଣି ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଏରିଆ, ତାଙ୍କ ଏରିଆରେ ଏ ଘଟଣା। ତେଣୁ ଇଏ ହେଉଛି ସବୁଠୁ ନିନ୍ଦନୀୟ ଘଟଣା। ଏଥିରେ ମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ, ଯାହା ଆପଣଙ୍କର ତାଙ୍କର ପୁଅ ଯେଉଁ ବର୍ତ୍ତମାନ FIR ଦେଇଛନ୍ତି ସେଥିରେ ଲେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଘଟଣା। ଏଥିରେ ଆମେ ଅନୁରୋଧ କରୁଛୁ ଅତି ଶୀଘ୍ର ଦୋଷୀକୁ ଗିରଫ କରାଯାଉ। ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଯେତେ ଜାଗାରେ ବିଜୁ ଜନତା ଦଳର ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିଛନ୍ତି, ଆମେ ପ୍ରତି ଗାଁରେ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଚାଲିଛି। ଆମେ ତାଲିକା ମାରିବୁ କେଉଁମାନେ ପାଇବା ଯୋଗ୍ୟ ପାଇନାହାନ୍ତି ଏବଂ କେଉଁମାନେ କେଉଁ ବଡ଼ BJDର ନେତାମାନେ ପାଇଛନ୍ତି, ତାଙ୍କ ନାଁ ଆମେ ପ୍ରକାଶରେ ମାରିବୁ। ଆମେ ଦେଖିବୁ ସେତେବେଳେ ବିଜୁ ଜନତା ଦଳ ନେତା ଆମ ସାଙ୍ଗରେ କ'ଣ ବ୍ୟବହାର କରିବେ। ଆଜି ଯେଉଁ ଘଟଣା ମାହାଙ୍ଗାରେ କରିଛନ୍ତି ସାରା ଓଡ଼ିଶାରେ ଆମେ କରିକିରି ଦେଖାଇବୁ, ପୁରାପୁରି ଭାବରେ ଲିଷ୍ଟ ଆମେ ଗାଁ ଗାଁରେ ମାରିବୁ। ତାପରେ ଆମେ ଯେ ଦେଖିବୁ ଯେ ବିଜୁ ଜନତା ଦଳ ଆମର କ'ଣ କରୁଛି। ଏଠି ଲଢ଼େଇ ନିଶ୍ଚିତ ଭାବରେ ହେବ, ଲଢ଼େଇରୁ ଆମେ ପଶିବୁ ନାହିଁ। ଆପଣ ଦୁଇ ଜଣଙ୍କୁ ହତ୍ୟା କରିକିରି ଡରେଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଡରରେ ଭାରତୀୟ ଜନତା ପାର୍ଟି ଡରିବ ନାହିଁ, ଗରିବଙ୍କ ପାଇଁ ଲଢ଼େଇ ଜାରି ରଖିବ। ତେଣୁ ମନ୍ତ୍ରୀ ଯେଉଁ ବର୍ତ୍ତମାନ ବାହାରି କହୁଛନ୍ତି, ମୁଁ ନିଜେ ଦେଖିବି, ମୋର ମନ୍ତ୍ରୀଙ୍କୁ ପ୍ରଶ୍ନ, ବିକାଶ ଜେନାଙ୍କର ହତ୍ୟାକାଣ୍ଡକୁ ନିଜେ ଆପଣ ଦେଖୁନଥିଲେ କି? କାହିଁକି ଆଜି ପର୍ଯ୍ୟନ୍ତ ଆପଣ ତାକୁ ଗିରଫ କଲେ ନାହିଁ, ତା'ର ଯେ ଆସଲ ମୁଖ୍ୟ ଆସାମୀ ତାକୁ କାହିଁକି ଗିରଫ କଲେ ନାହିଁ? ତେଣୁ ଇଏ ଗୋଟେ ସାଂଘାତିକ ଘଟଣା। ଭାରତୀୟ ଜନତା ପାର୍ଟି ଏଥିରେ ପଛେଇବ ନାହିଁ, ହଟିବ ନାହିଁ, ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସର ଯୋଜନାକୁ ଲୋକଲୋଚନକୁ ନେଇକରି ଆସିବ।